নবেদ নিশ্চিতভাৱে আপোনাৰ দেখি পাৰিবাচখ প্ৰথমে চিত্ৰ দেখাইবি গ্ৰাউণ্ড জিৰ'ৰ চিত্ৰ যে যেমিতিক আপোনাৰ পূৰা পাহাৰ দেখন্তু এ হেঁচি যোনভাৱ ভাৱেৰে সেই পাহাৰ মণিষ মণিছ উচ্চাৰ যেতিকি পূৰা উচ্চতৰ পাহাৰ সম্পূৰ্ণভাৱে ধ্বংসবিশ্বস্ত কৰা যাওঁ সম্পূৰ্ণভাৱে পাহাৰ ফুটা যাওঁ ৰাতি দিন এইটো পথৰ চালন হেও ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ଯେ ଯେଉଁଭଳି ଭାବରେ ଏଠି କେବଳ ଆଜିର ନୁହେଁ ଏହା ଦୀର୍ଘ ବର୍ଷ ଧରିକି ଅର୍ଥାତ ବିଗତ ପାଞ୍ଚରୁ ସାତ ବର୍ଷ ଧରିକି ଏଠି ଏହି ପାହାଡ଼ ମଧ୍ୟ ଫୁଟା ଚାଲିଛି କୌଣସି ଲୋକ ଯଦି ଅଭିଯୋଗ କରନ୍ତି ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋ ସହଯୋଗୀ କ୍ୟାମେରା ପର୍ସନ୍ ଶୁଭେନ୍ଦୁ ମଧ୍ୟ ଦେଖାଉଛନ୍ତି ଆପଣ ପୁରା ଏଇ ଅଞ୍ଚଳର ଯେତିକି ବି ଚିତ୍ର ଦେଖୁଛନ୍ତି ଏ ସମ୍ପୂର୍ଣ୍ଣ ଭାବେ ପାହାଡ଼ ଘେରିରେ ଆଚ୍ଛାଦିତ ଥିଲା କିନ୍ତୁ ପାହାଡ଼ କାଟି କାଟି ସମ୍ପୂର୍ଣ୍ଣ ଭାବେ ଏହାକୁ ପଦା କରିଦିଆଯାଇଛି ଆଉ ଏଇ ଯେଉଁ ଘଞ୍ଚ ଜଙ୍ଗଲ ଦେଖୁଛନ୍ତି ଏଇ ଘଞ୍ଚ ଜଙ୍ଗଲ କୌଣସି ଜଙ୍ଗଲର ଦୃଶ୍ୟ ନଥିଲା ଏଠି ଚାଷବାସ ହେଉଥିଲା ଏଠି ଅନେକ ଲୋକ ଚାଷ କରୁଥିଲେ ଗ୍ରାମବାସୀମାନେ ପଟିଗୁଡ଼ା ଗ୍ରାମବାସୀମାନେ ଏଠି

বন্দ কৰিলে কিন্তু পুনি আওথে গ্ৰামবাসী মানে শুনিছো জানিছিল এঠাই পুনি টেণ্ডৰ প্ৰক্ৰিয়া আৰম্ভ হলি বা আও কিছু দিনপথৰ কঢ়িব তাকি আমি আলোচনা কৰিব আমি পূৰা গ্ৰামবাসী উপস্থিত অতি পূৰা গ্ৰাউণ্ড জিৰ'ৰ চিত্ৰ সিধাচল আলোচনা কৰিব আজি কেমি অভিযোগ কণ কয় কেতিয়ে দিন হ'লে এঠাই পথৰ ব্লাষ্ট কৰা যাওঁ আৰু কেতিয়া ব্লাষ্ট কৰা যাওঁ ছাৰ এইমম নশ বৰ্ষ হৈ গ'ল আচ্ছা যেহেতু পথর ব্লাষ্টিং হোক লাগে পৌঁছলে আমার এটি জমি বাড় পশু পশুপক্ষী যেহেতু আমার জমি খারাপ হচ্ছি ঘর দ্বার ভাঙ্গি রোজা পাটি পড়ুচি যেহেতু আমি সব আমার সান খেমটি তহসিল যে দি তিন থাক যাই কমপ্লেম আমার গঞ্জাম জেলা জেলাপাল পাখি জর তা আম আমার সব কলেকটর ব্রহ্মপুর সেবি আমি সব কমপ্লেন কলাপরে বি যে না সে সব কিছু হব পরে আমি শুনেলু যে আমার সান খেমি তহসিলদার কখন বিজ্ঞাপন বাহার করছেন সেটা লিজ হওয়াটা কনফর্ম যদি গাঁ বা মনা করছেন তহসিলদার আম যেত আমি কমপ্লেন ধরি গলু তহসিলদার কলে কি আমি গাঁ কু আসবু সবু সুরক্ষা সম্মুখীন করবু তা যাই কি যদি কো কাম করা পদক্ষেপ নেওয়া সে সব কিছু নোহ এবার আমি শুনেছু যে এমতি এমতি সব टेंडर प्रक्रिया आरंभ होला टेंडर प्रक्रिया अच्छा, आरंभ होला मौसा जते बेरे इमती पत्थर ब्लास्ट होची आपन को गां एठू गां टा दूर आपन को निज गां जो पट्टीगुडा रहिची एठी होची पत्थर ब्लास्ट आपन को गां को पटे सर सर जखने पटे माने ए पहाड रु को पटे दोखेना। दोखेना। अच्छा, କଣ ସମସ୍ୟା ସୃଷ୍ଟି ହଉଛି ଗାଁ ଭିତରେ ଯେତେବେଳେ ପଥର ବ୍ଲାଷ୍ଟ ହଉଛି ପଥର ଫୁଟାଯାଉଛି ଦିନ ରାତି ଫୁଟାଯାଉଛି ସମସ୍ୟା ବେଳେ ଆଜ୍ଞା ଦେଖ ଜନ୍ତୁ ପତି ମାଙ୍କଡ଼ ଯାହା ଥିଲେ ଢିମ୍ ପଳେଇଲେ ମହାପୁରୁଷ ଥିଲା ଗୋଟେ ପଡିଗଲା ଗୋଟେ ଭଉଣୀ ସାତ ଭଉଣୀରୁ ଆଉ ଘର ଦୁଆର ସବୁ ଯାହା ଥିଲା ସବୁ ଏବେ ନୂଆ ରେ ହେଇଥିଲା ସବୁ ଫାଟ ଦେଲାଣି ଗାଁରେ ସେଥିପାଇଁ ଆମେ ଆପତ୍ତି କରୁଛେ ଯେ ପଥର କୁଆଁରୀ ବନ୍ଦ ହଉ ଆମକୁ ଆଉ କିଛି ଅଧିକ ଲୁଡ଼ା ନାହିଁ ପଥର କୁଆଁରୀ ଯେମିତି ବନ୍ଦ ହେବ ଆପଣ ଚେଷ୍ଟା କରୁଛୁ କୁଆଁରୀଟା ବନ୍ଦ ହେଉ ମଉସା କଣ କହିବେ କେମିତି କେତେ ସମସ୍ୟା ହେଉଛି ମତେ ମୁଁ ବୁଝିବାର ନ୍ୟାୟ ଯେ ଇଏ ଯେ ପଥର କୁଆଁରୀରେ ଆମେ ତ ହେଉଛୁ ଗଉଡ଼ିଆ ଗାଁ ଆମର ପ୍ରତିନିଧି କେହି ଭିଡ଼ ନାହିଁ କିଏ ଜାଣିବା ଲୋକ କିଏ ନାହିଁ ନ ଜାଣିବା ଯୁଗରୁ ଆମର ଗଉଡ଼ିଆ ଗାଁ ହେବା ଯୋଗୁରୁ ଆମର ଜନ୍ତୁ ପତି ଯାହା ଗାଈ ମଇଁଷି ରଖିଥିଲୁ ଏ ଗାଈ ମଇଁଷି ସେଥିରେ ଇଏ ପାହାଡ଼କୁ ଆଣିବାକୁ ହେବନି ବୋଲି ମନା କଲା କଲେ ଯିଏ ପଥର କୁଆଁରିବାଲା ମନା କଲା ଯେତେବେଳେ ସେ ପଥର କୁଆଁରିକି ଧରିକିରି ଆମର ଜନ୍ତୁ ପତି କ୍ଷତି ହେଲେ ଇଏ ହେଲା ତାପରେ ଯେତେବେଳେ ସାତ ଭଉଣୀ ମହାପ୍ରଭୁ ପଡ଼ିଗଲେ ଗୋଟେ ଆମ ଗାଁକୁ ବିପତ୍ତି ପଡ଼ିଗଲା

ଯେମିତିକି ଗୁରୁତର ଅଭିଯୋଗ ମଧ୍ୟ ଆସୁଛି ଆଜ୍ଞା ଏ ଅଭିଯୋଗ ତ ଆଜିର ନୁହଁ ବର୍ଷ ବର୍ଷ ଧରିକି ଏମିତି ପଥର ବ୍ଲାଷ୍ଟ କରାଯାଉଥିଲା ଯେତେବେଳେ ପଥର ବ୍ଲାଷ୍ଟ କରାଯାଉଥିଲା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଆପଣ ଜଣାଉଥିଲେ ସେମାନେ ସେତେବେଳେ କଣ କହୁଥିଲେ ସେତେବେଳେ ଆଜ୍ଞା ଯେମିତି ହେଲେ ପଇସା ଦେଇକିରି ଆଉ ପଥର ଫୁଟେଇକି ସବୁ ଏଗୁଡ଼ା ସବୁ ଲାଞ୍ଚ ଲଞ୍ଚ ଦେଇକରି କର୍ମ କରିକି ନେଉଥିଲେ ଅଭିଯୋଗ ଅଛି ଆପଣ ଯେତେବେଳେ ଏଇ ଯୋଉ ପଥର ବ୍ଲାଷ୍ଟ ହଉଥିଲା ଗାଁର ଯୋଉ ପରିବାର ଅଛନ୍ତି ଯେମିତିକି ଆପଣ ରାତିରେ ଘରେ ଶୋଇଥିବେ ବା ଘରେ ବସିଥିବେ ପଥର ବ୍ଲାଷ୍ଟ ହବ ସେ ସମୟରେ କେମିତି ଘରର ଘର ଆଗ ଦୁଲୁ ଦୁଲେଇ ଇଏ ହେଇଯାଇଛି ଆଜ୍ଞା ଆଉ ସବୁ ପିଲା ଘର ନୂଆ ଘର ସବୁ ଫାଟିକି ଇଏ ହେଇଗଲାଣି ଆଉପତି ହେଲା ମନା ହେଇଗଲା ସେ ମହାପ୍ରଭୁ ପଡିଗଲା ଗାଁ ଆଗରେ କମ୍ପିଲା ହଁ ନିବେଦା ଶୁଣି ପାରୁଥିଲେ ସେଇ ଗ୍ରାମବାସୀଙ୍କର ଅଭିଯୋଗ ଯେହେତୁ ସେମାନେ ଏଠି ପଶୁ ସମ୍ପତ୍ତି ରଖିଥିଲେ ବାଣଟିଏ ଫୁଟିଲେ ଆମକୁ ତାକୁ ସହ୍ୟ କରିବା କୋଉଠି ନା କୋଉଠି କଷ୍ଟ ହେଇଯାଉଛି ଆଉ ଯେତେବେଳେ

ଏବେ ମୁଁ ଗୋଟିଏ ପଟର ଚିତ୍ର ଦେଖାଇଥିଲି ପୁଣି ଆଉଥରେ ଆଉ ଗୋଟିଏ ପଟର ଚିତ୍ର ଦେଖାଇବି ମୋ କ୍ୟାମେରା ପର୍ସନ୍ ସହଯୋଗୀ ଶୁଭେନ୍ଦୁଙ୍କୁ କହିବି ସେ ଚିତ୍ର ଦେଖାଇବେ ଯେଉଁଭଳି ଭାବରେ ପୁରା ପାହାଡ଼କୁ ଆପଣ ଚିତ୍ର ଦେଖନ୍ତୁ ଏଇ ପାହାଡ଼ର ଲାଗିକି ସେପଟେ ପଟିଗୁଡ଼ା ଗାଁ ରହିଛି ଯେଉଁ ଗାଁର ଗ୍ରାମବାସୀମାନେ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ଆଉ ସେଇ ପାହାଡ଼ ଉପରେ ଗାଁର ବିଶ୍ୱାସ ପରମ୍ପରାର ଠାକୁର ରହିଛନ୍ତି ସାତ ଭଉଣୀ ଯେଉଁ ଠାକୁରଙ୍କୁ ଗ୍ରାମବାସୀ ବା ଅଞ୍ଚଳବାସୀ ପୁରା ଗଞ୍ଜାମ ଜିଲ୍ଲା ମଧ୍ୟ ବିଶ୍ୱାସ କରନ୍ତି ପୂଜା କରନ୍ତି ସେଇ ପାହାଡ଼ର ଯେତେବେଳେ ଫୁଟାଯାଉଛି ପଥର ଫୁଟାଯାଉଛି ମା ଯେତେବେଳେ ଠାକୁର ଉପରେ ଅଛନ୍ତି ସେଇ ଠାକୁର ମଧ୍ୟ ତଳେ ପଡ଼ିଯାଇଥିଲେ ତା ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଅଭିଯୋଗ ପରେ ଅଭିଯୋଗ ଆଣିଥିଲେ ଏମିତିକି ଯେଉଁ ପଶୁ ସମ୍ପଦ ମୁଖ୍ୟ ସେମାନଙ୍କର ସମ୍ପଦ ଥିଲା ପଶୁ ସମ୍ପଦ ପଶୁ ପାଳନ କରୁଥିଲେ ଯାହାଦ୍ୱାରା କି ସେମାନଙ୍କର ଭରଣା ପୋଷଣ ମଧ୍ୟ ହୋଇପାରୁଥିଲା ଏଠାରେ ଯେତେବେଳେ ବିଭିନ୍ନ ଚାଷ ମଧ୍ୟ ହେଉଥିଲା ବା ଏଠାରେ ଚାଷ କ'ଣ କ'ଣ ଆରେ କୁଆଡେ ହେଲାଠୁ ଆଉ ଚାଷ କମିଗଲା ସେ ଲୋକ ବନ୍ଧା ହେଇଯାଇଥିଲା ଆଜ୍ଞା ତାକୁ ବାନ୍ଧିକି ତାକୁ

আজে এইটো আমাৰ ইয়ে ৰাশি সৰিষ এমি শস্য আলা টিকে হ'ল ধান খন্দ ন বাইগাণ এতিয়া পনিপৰীয়া হ'ল এই কচৰ কলা ঠাইতো আজি এই ইয়ে হৈ পাওঁ নে আও আচ্ছা আমি প্ৰতক্ৰিয়া নবা মই চাই আপোনাৰ যিহেতু বয়োজ্যেষ্ঠ লোক পিলা দিনো দেখুবে এই পাহাৰ পূৰা পাহে দূৰ যায় আচ্ছা দিছিল

ଆଖପାଖରେ ଏମିତି କେତେଟା ଗାଁ ନିର୍ଭର କରନ୍ତି ଏ ଯେଉଁ ପାହାଡ଼ ଯେତେବେଳେ ଫୁଟୁଛି କେତେଟା ଗାଁ ଏମିତି ଅସୁବିଧା ସମ୍ମୁଖୀନ ଏଠି ପାଞ୍ଚ ଖଣ୍ଡ ଗାଁ ଏଠି ଆମକୁ ଅସୁବିଧା ହଉଛି ଖପରାଗଣ୍ଡା ଏଇଟା ଢେମ୍ରାପୁଲି ସାନ୍ତରାପୁର ସୁବର୍ଣ୍ଣଗଡ଼ ଜାନପୁଲ୍ଲୀ ବେଲଗଡ଼ ପଟୁଗୁଡ଼ା ଝିର୍ଝିରା ଏସବୁ ଗାଁର ଗ୍ରାମବାସୀ ମାନେ ହଁ ଅସୁବିଧା ହଉଛନ୍ତି নিশ্চিতভাবে নবেদটা শুণুলে যেমি কি আপ কিছু লোক অনেক আমাদের প্রতিক্রিয়া দেবে মধ্যে সে আজ্ঞা এই অভিযোগ আজর নুহ। আপনার মানে দীর্ঘদিন ধরিক অভিযোগ করুলে যেতবে এমি বারম্বার অভিযোগ করুমান প্রশাসনিক অধিকারী মানে শুণুবেন নিয়ম রয়েছে গাঁঠার অতি নিকটে পথর ফুটা যাই যাইপার নাশ জমি নিকটে পথর ফুটা যাইপার না এমতি কী সরকার করছেন সরকার সরকার করতে এমনি যে বাহারি যে লোক আগে অনেক से सन्तोष विषय जे कुरा नेला ठु से तार लोक धरिक लान्छ फ्रान्छ अतिरिक्त गरिक बढाइपि चाहन्छु आउरी ए पटिगुडा ग्राम र जोसी लुक म विरोधी जो म चाहिँ आम बन्द गरे के म कथा सुनले पाटपुरु थान भित्र मध्य विशेष गरिक बहुत कष्ट दहन कि ବୋଲି ସେଇ ସନ୍ତୋଷ ବିଷୟ ମଧ୍ୟ ଡରଉଛନ୍ତି ଏବେ ମଧ୍ୟ କହୁଛନ୍ତି ଏମିତିଆ କେତୁଟା ପଟିଗୁଡା ହେଲେ ମଧ୍ୟ ମୋର କୌଣସି ବାଳ ଖଣ୍ଡିଆ ବି କରିପାରିବ ନାହିଁ ବୋଲି ପ୍ରତିବାଦ କହୁଛି ଯେ ମୋ ଉପରକୁ ଆସିବ ମୁଁ ତାକୁ ବାର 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 କରିକି ସେମାନଙ୍କୁ ଥାନାରେ ମାରିକି କାହିଁକି କାହା ବଳରେ ପଳେଇ ନେତେ

ସେ ଦଳ ସିଏ କଣ ପାଇଁ ଏମିତି କାହା ବଳରେ ସିଏ ବିଶେଷ କରି ସରପଞ୍ଚ ଜଣକ କାହିଁକି ଏମିତି ବାରମ୍ବାର ଆପଣଙ୍କୁ ଡରାଉଛନ୍ତି ଆଗରୁ ତ ଅଛନ୍ତି ସେ ଧାକାରେ ସେ ମୋର ହିସାବରେ ସବୁ ମାନିକି ରହିବେ ମୋ ହିସାବରେ ନ ମାନିଲେ ମୁଁ ସେମାନଙ୍କୁ ଦଣ୍ଡ ଦେବି ସେ ଗୋଟେ ପ୍ଲାନ୍ କରି ଚାଲୁଛି ଆଉ ସେ କେଉଁ ବଳରେ ଇଏ କହୁଛି ସେ ପାଟ ଟିକେ ଧରିକିରି ଆମକୁ ଗାଁ ବାଲାଙ୍କୁ ଦହଗଞ୍ଜ କହୁଛି ଗଲା ଆଉ ହେଲେ ହେଲେ ଛାଡ଼ିବୁନୁ ଆଜ୍ଞା ନାଇଁ କେବେ ହେଇକି ଛାଡ଼ି ପାରିବୁନୁ ଇଏ ଜୀବନ ପଳେଇବ ସିନା ସେ କେତେ ଥର ଥାନାରେ ମାରିବ ମାରୁ କେତେଦିନ ରଖିବ ସରକାର ହେଲେ ଉଲୁଗି ଆଜ୍ଞା ଧର୍ମରେ ଅଛୁ ନା କେତେବେଳେ ହେଲେ ସେ ଧର୍ମ ବିଷୟରେ ଏକା ଆମକୁ ଜଣା ଆମେ କୁଆଁରୀ ଛାଡ଼ିବୁନୁ ଆଜ୍ଞା ମୁଁ ସାର୍ ବୁଝିପାରୁଥିବୁ ଆପଣ ଯେଉଁ ଅବସ୍ଥାରେ ବର୍ତ୍ତମାନ ଆସିଛନ୍ତି ଆ ଦେହ ଖରାପ ଯେମିତିକି ବାଡ଼ି ଧରିକି ପାହାଡ଼ ଉପରକୁ ଆସିଛନ୍ତି ଅଭିଯୋଗ ଜଣାଇବା ପାଇଁ ମଉସା ପିଲାଦିନୁ ଏଇ ପାହାଡ଼ କୂଳରେ ବଢ଼ିଛନ୍ତି କେତେ ସମସ୍ୟା ଦେଇକି ବର୍ତ୍ତମାନ ଏବେ ଗତି କରୁଛନ୍ତି ଯେଉଁ ପଶୁକୁ ପୋଷିକି ଆପଣ ଜୀବିକା ନିର୍ବାହ କରୁଥିଲେ ବର୍ତ୍ତମାନ ସେଇଠି ପଥର ଫୁଟା ହେଉଛି ଆଜ୍ଞା ଆହୁରି ମୋର ବାପା ସାଥିରେ ମଇଁଷି ବାହାର ହୋଇଥିଲି ଏଇଡ଼ି ମାଙ୍କଡ଼ ଭାଲୁ ମହିର ଯାହା ରଡ଼ିବେ ଆହୁରି ଆମେ ୟାକ ଶୁଣିବୁ ବେଳ ବୁଡ଼ିଲେ ସଦା ଶୁଣି ଶୁଣି କରିକିରି ଯାଉଥିଲୁ ଆଉ ଏବେ ସେ ପଶୁତନ୍ତୁମାନେ ପଳେଇଲେ ଏଇଠୁ ଯେତେବେଳେ ଆମର ସାତ ଭଉଣୀ ମହାପ୍ରଭୁ କହୁଛି ଯେ ବୋଲଛି ଇଏ ଗାଁକୁ ନିଷ୍ପୁଛି କରିଦେବି ବୋଲିକି ଯେଉଁ କହୁଛି ଆମେ ଏତେକୁ ଧର୍ମକୁ ଆଗେ ସାକ୍ଷୀ କରୁଛୁ ଆଉ କିଛି ଲୋଡ଼ା ନାହିଁ ଆଉ ଇଏ ପଥର କୁଆଁରି ବନ୍ଦ କରାଯାଉ ବୋଲିକିରି ଆମେ ସରକାରକୁ ଦାବି କରୁଛୁ ଆଚ୍ଛା ନିଶ୍ଚିତ ଭାବେ ଯେମିତିକି ଆପଣ ଶୁଣୁଥିଲେ ପ୍ରତ୍ୟେକଟି ଗ୍ରାମବାସୀଙ୍କର ଅଭିଯୋଗ ସେଇ ଗୋଟିଏ କଥା ରହୁଛି যে পথর ব্লাষ্টিং আজর নু প্রশাসনিক অধিকারী বড় বড় বাবু মানে যেভাবে ভাবে টেন্ডর প্রক্রিয়া কী বর্তমানে গোটে বড় প্রশ্নবাসী সৃষ্টি হয়ে অন্যপটে কিন্তু টেন্ডর প্রক্রিয়া পুঁথরে করা যাওি তা লোক মানে প্রশ্ন উঠাইছেন যে এর প্রত করছি তাকে ধঙ্কাউন্ট ডরাও যে আমি তোমার থানায় ভর্তি করেদবু এইভাবে সমস্যা পিতাম্বৰ আপোনাৰ যে বুঢ়া মৌচা জে বহুত কষ্টৰে আছে কেৱল তাৰ গোটেই অনুৰোধ যে সেই গণমাধমাৰ আশ্ৰয় এই নেওচোন কাংকি নভিযোগ কৰি চাৰিওচোন কিছুদিন পৰ্যন্ত পাহাৰ ব্ল বন্দে আছে পুনি থাকে ব্লিটিং কৰা অস্তব্যস্ত জীৱন হ'ব পুথ সেই সান অসুবিধা ভোগবে গ্রামবাসী কিন্তু বড় প্রশ্ন আসুচি পিতাম্বর যেত লোক সমস্যা লোক অসুবিধা প্রশাসন রায়িত্ব লোক সমস্যা লোক অভিযোগ করছেন কী ব্লাষ্টিং করা যাচ্ছে এবং এ পছরে যে প্রভাবশাড়ি ব্যক্তি মানে রয়েছেন তা কার্যানুষ্ঠান নেওনি তেমন এটি গোটে কথা কুয়া যায় যে মিলি নিশ্চিতভাৱে অনুৰূপ ঘটনা যে যে পাহাৰ যেতিবাৰে বৰষ বৰ্ষ ধৰিকি পথৰ ব্লিং কৰা যাওঁ এঠিকাৰ স্থানীয় তহচিলদাৰ কথা হুন্তু জিলা প্ৰশাসন হুন্তু ৰাজভাগ হ' এই সমস্তে মাতি তদাৰক কৰিব আছো যে তদাৰক কৰিব জা পাৰু যে কেৰে পথৰ ব্লাষ্ট কৰোঁ কেতিয়ে জনসংখ্যা বিশিষ্ট অঞ্চলৰ অতি নিয়ম মু টেণ্ডৰ প্ৰক্ৰিয়া দিয়া যাওঁ কি নাই এই সবু নিয়মক এই উলংঘন কৰা যাওঁ কাংকিনা ଯେହେତୁ ଲୋକମାନେ ଜନବସତି ଅଞ୍ଚଳ ରହିଛି ସେହି ପାଖରେ ପଥର ବ୍ଲାଷ୍ଟ ହେଉଛି ଆମେ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ସେହି ଗ୍ରାମବାସୀମାନେ ହିଁ ବାରମ୍ବାର ଏମିତି ଅଭିଯୋଗ ଜଣାଉଛନ୍ତି କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଯେହେତୁ ଶୁଣୁନାହାନ୍ତି ଟେଣ୍ଡର ପ୍ରକ୍ରିୟାର ଆଉଥରେ ପୁଣି ଥରେ ଅଭିଯୋଗ ଆସିଲାଣି ଆଜ୍ଞା ବର୍ତ୍ତମାନ ଯଦି ଯେହେତୁ ଅଧିକାଂଶ ପାହାଡ଼ ଏଠୁ ନଷ୍ଟ କରାଗଲାଣି ଅଧିକାଂଶ ପଥର ବ୍ଲାଷ୍ଟ କରାଗଲାଣି ଆଉ ମାତ୍ର ଟିକିଏ ଅଛି ତା ପରବର୍ତ୍ତୀ ସମୟରେ ଆପଣଙ୍କ ଗାଁ ନିକଟକୁ ମଧ୍ୟ ପହଞ୍ଚିଯିବେ ସେ ସମୟରେ କ'ଣ ଅସୁବିଧା ହେବ

মই এব নে আছোঁ মই আছোঁ মই আছিলে গাঁৱৰে দেখিবি নোৱাৰি আছিকি তো দুই মাছ হ'লে অভিযোগ আপোনাৰ হেলেম এব্ষাৎ হব নাই তাৰপৰা আম গা তিনিজন মেন মেন তিনিজন নেতু এবাৰ কোডিয়ে দিন পৰ্যন্ত থানে ৰখিলে জেলে জেলে এমি সব প্লান কৰি আকে আগুৱা বাৰিলে আমি এবি আমি কওঁ সেমি পুডা যাই আমি তহসিল অফিস যাব বলে কলু সে যাই পুডে আমি বসিল যেত রোড রে আসি ডাইরেক্ট থানা মনে কলা বেলা নাই এবে আমার ইয়ে অডিট চালছি তেমনি কি যা হব না এটি পুডা রুগা বাউডিয়া পড়ি আপনার লড়াই মনে পড়াই হ্যাঁ এই অভিযোগ বাৰম্বাৰী অধিকাৰী মানে কাহি আপোনাক পচ ট বা এই গোটেই বৰ্যাৰি আছে ସରପଞ୍ଚ ପରା ସିଏ ଆଉ ଥରେ ପାର୍ଟିର ଆମେ ସି ଲୁକା ଆଗ ହେଲେ କଣ କରିବ ସିଏ ତ ଆମକୁ ଧମହତ କରିକି ନେଇକି ଥାନାରେ ମାଡ଼ୁଛି ଡରି ଯାଉଛୁ ଯାଉଛ ଯିଏ ଯିଏ ଆଗୁ ବାହାରି ଯାଉଛ ଆଜି ଆମେ କହିଛୁ ଛୁଆ ଥିବେ ରୋଗୀ ମା ଥିବେ ଏଭଳି ଭାବରେ ଯଦି ପଥର ବ୍ଲାଷ୍ଟ ହବ ସେମାନଙ୍କ ଉପରେ କଂସା ଚାଟିଆ ପଡିଯାଉଛି ଆଜ୍ଞା କଂସା ଚାଟିଆ ହେଲେ ପଡିଯାଉଛି ପାଣି ହାଣ୍ଡି ଉପରେ ହାଣ୍ଡି ଛୁଆ ହେଇଥିବ ଏଇ ପଥର ଫୁଟିବ ଢଳିକି ପଡିଯାଉଛି অনেক জায়গার আমি চিত্র দেখ যা বিছাখন্ডি কথা কহকারি কথা কহল রে চিত্র দেখ বা চিত্র দেখা রয়েছে

पट्टिगुरा जो गार छै गार रे विशेष करै ए समस्या देखिवा तो को मिलै छै जेतु पहाडटी अति बड़ो पहाडटी रहितला किंतु वर्तमान ब्लास्टिंग होई ये वर्तमान जनवस्ती म आबाक बसलाणी एवं पहाड कोटना कोटी खिनो छै आसैतो

ନିଶ୍ଚିତ ଭାବେ ନିବେଦତା ପ୍ରଥମରୁ ଯେତେବେଳେ ପଥର ବ୍ଲାଷ୍ଟ କରାଗଲା ଦୀର୍ଘ ବର୍ଷ ଧରିକି ପଥର ବ୍ଲାଷ୍ଟ କରାଗଲା ସେଇ ପରବର୍ତ୍ତୀ ସମୟରେ ଲୋକମାନଙ୍କ ଉପରେ ସେତେଟା ପ୍ରଭାବ ପଡି ନଥିଲା କିନ୍ତୁ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଏହିଭଳି ଭାବରେ ଯେତେବେଳେ ପଥର ବ୍ଲାଷ୍ଟ ଅଧିକରୁ ଅଧିକ କରାଗଲା ପ୍ରଥମେ ସେମାନଙ୍କର ଚାଷ ଜମି ପଶୁ ସମ୍ପଦ ଉପରେ ପ୍ରଭାବ ପଡ଼ିଲା ତା' ପରବର୍ତ୍ତୀ ସମୟରେ ଗାଁ ଭିତରକୁ ଯେତେବେଳେ ଘରେ ରୋଗିଣା ମା ହୁଅନ୍ତୁ ବା ଯେତେବେଳେ ଛୋଟ ଶିଶୁଟିଏ ଶୋଇଥାଏ ତା' ପରବର୍ତ୍ତୀ ତା ଉପରେ ସେମିତି ପଥର ବ୍ଲାଷ୍ଟର ଶବ୍ଦ ଶୁଭିଲା ତାପରେ ଅତି ଅବସ୍ଥାରେ ଯେତେବେଳେ ଗାଁ ଦେବ ଦେବତା କଥା କହିବା ଠାକୁରଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିଲା ଏମିତି ସବୁ ପ୍ରଭାବ ପରେ ଗ୍ରାମବାସୀମାନେ ଏକଜୁଟ ହେଲେ অভিযোগ আনিলে সমস্যা উপজিলা তাৰপৰ্তী সময়ত ধমক চমক আছিল সিধাচল আলোচনা কৰিব বৰ্তমান প্ৰাসংগিকতা হেঁচা যেতিবা অভিযোগ আছুৰি পুনি থাকে টেণ্ডৰ প্ৰক্ৰিয়া নকি সেই টেণ্ডৰ প্ৰক্ৰিয়া কুকি চৰকাৰ বৰ্তমান টেণ্ডৰ প্ৰক্ৰিয়া বন্দ কৰ গ্ৰামবাসী মানৰ আগকু কোন দাবী ৰবিব ग्रामवासी हिस कह आग कुछ रखे लड़े जारी रखिए कौन जोजना करें गांव बाला छाड़ ना गाँव बाला छाड़ून जोड़ी ना आम लड़े लागू गांव बाला छाड़ूनु

নিশ্চিত ভাৱে ল'াই কৰব ৰাজদানে প্ৰতিহাত কৰব আজিৰ যি হ'ল শিশু বিড় સમસ્યા સહિત અર્ગ સૌ બેડાઈ લખું છું એ જો પરિસ્થિતિ